ନୀଳାଚଳ ନିବସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥ ନମଃ। ଆଜି ଏହି ବିଡ଼ାନାସୀର ଧବଳେଶ୍ୱର ପଠାର ଆଶ୍ରମ ପ୍ରାଙ୍ଗଣରେ ମୋର ଜୟ ନାରାୟଣ ସେବା ସଂଘର ସ୍ୱେଚ୍ଛାସେବୀମାନେ ବା ଯୁବବନ୍ଧୁମାନେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେମାନେ ପରିବେଶକୁ ରକ୍ଷା କରିବା ପାଇଁ ଆଜିର ପ୍ରୟାସ ନେଇଛନ୍ତି। ଆଜି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ସେଇଥିରେ ମୋତେ ଅତିଥି କରିଥିବାରୁ ମୁଁ ବହୁତ ଖୁସି। ସଜ୍ଜନ, ଏ ଯେଉଁ ପରିବେଶ କ'ଣ, ବର୍ତ୍ତମାନ ପରିବେଶ ସନ୍ତୁଳିତ ନାହିଁ ବୋଲି ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଆଜି ମାଡ଼ି ଆସୁଛି। ଏ ପରିବେଶ କଥା ଆମ ଭାରତୀୟ ସଂସ୍କୃତିର ପ୍ରାଚୀନତମ ଜିନିଷ। ମହାଭାରତର ବନ ପର୍ବରେ, ଶ୍ରୀମଦ ଭାଗବତର ଏକାଦଶ ଦ୍ୱାଦଶ ସ୍କନ୍ଧମାନଙ୍କରେ ପରିବେଶ କଥା କୁହାଯାଇଛି। ଆମର ଅଭିନବ ହରିବଂଶ କହିଛନ୍ତି, ବୃକ୍ଷଟା ହେଉଛି ଜୀବନ, ବୃକ୍ଷ ହେଉଛି ଆମମାନଙ୍କର ଜୀବନ। କାହିଁକିନା ଗଛ ଅମ୍ଳଜାନ ଦିଏ, ପ୍ରାଣୀ ତାକୁ ଗ୍ରହଣ କରେ ଆଉ ପରିବେଶର ସନ୍ତୁଳନକୁ ଗଛ ରକ୍ଷା କରେ। ଅଭିନବ ହରିବଂଶ କହନ୍ତି, ବୃକ୍ଷକୁ ନ ମିଳିବ ହୀନ, ବୃକ୍ଷଟି ଜଗତ ଜୀବନ। କହିଲେ, ବୃକ୍ଷ ହେଉଛି ଜଗତ ଜୀବନ। ତେଣୁ କହିଲେ, ପରିବେଶକୁ ରକ୍ଷା କର, ପ୍ରକୃତି ଶୋଭାର ସମ୍ଭାର। ସମସ୍ତେ ଏ କଥାକୁ ହୃଦୟଙ୍ଗମ କଲେ ପରିବେଶ ହିଁ ରକ୍ଷା ହେବ। ଆପଣମାନେ ଭାଗବତରେ ପଢ଼ିଥିବେ ପ୍ରଚେତାମାନଙ୍କର ଉପାଖ୍ୟାନ। 10 ଜଣ ପ୍ରଚେତା ଥିଲେ। ଏଇ ପ୍ରଚେତାମାନେ ତପସ୍ୟା କଲେ, ସମୁଦ୍ର ଜଳରେ ପଶି ଗୋଟିଏ ଗୋଡ଼ରେ ଠିଆ ହେଇକିରି ତପସ୍ୟା କଲେ। ଏପରି ଉଗ୍ର ତପସ୍ୟା କଲେ ଯେ ସେଥିରୁ ଅଗ୍ନି ବାହାରିଲା ତାଙ୍କ ତପଶକ୍ତିରୁ, ଆଉ ବୃକ୍ଷ ବନସ୍ପତି ସବୁ ଜଳିବାକୁ ଲାଗିଲା। ପରିବେଶ ଧ୍ୱଂସ ହେଇ ହେଇ ଚାଲିଲା। ପରିବେଶ ଧ୍ୱଂସ ହେଇଯିବାରୁ ସ୍ୱର୍ଗରେ ଦେବତାମାନେ ହାହାକାର କଲେ, ମର୍ତ୍ତ୍ୟର ସବୁ ପ୍ରାଣୀମାନେ ହାହାକାର କଲେ। ଦେବତାମାନେ ଆସି ପ୍ରଚେତାମାନଙ୍କୁ ଅନୁରୋଧ କଲେ, ହେ ପ୍ରଚେତାଗଣ, ଆପଣମାନେ କ୍ଷାନ୍ତ ହୁଅନ୍ତୁ ଏ ଉଗ୍ର ତପସ୍ୟାରୁ, କାହିଁକିନା ବନସ୍ପତି ଆଉ ନାହିଁ, ବନସ୍ପତି ଜଳିଗଲାଣି, ଧ୍ୱଂସ ପାଇଗଲାଣି। ତେଣୁ ପ୍ରଚେତା ତପରୁ କ୍ଷାନ୍ତ ହେଲେ। ତପରୁ କ୍ଷାନ୍ତ ହେବା ପରେ କହିଲେ, ପୁଣି କେମିତି ଧ୍ୱଂସ ହେଇଥିବା ବନସ୍ପତି ପୁଣି କଅଁଳିବ? ନା, ଚନ୍ଦ୍ର ତାଙ୍କର ଅମୃତ ଦୃଷ୍ଟି ଦେଇ ଆଉ ଥରେ ସବୁ ବନସ୍ପତିକି ପୁଣି ଉଜ୍ଜୀବିତ କରେଇଲେ। ଇଏ ହେଉଛି ଭାଗବତର ଉପାଖ୍ୟାନ। ଇଏ ଆମକୁ ଶିକ୍ଷା ଦେଉଛି ଯେ ପରିବେଶ ଆମ ପାଇଁ ଦରକାର, ବୃକ୍ଷ ନିଶ୍ଚିତ ଭାବରେ ଆମ ପାଇଁ ଦରକାର। ଆମେମାନେ ବୃକ୍ଷକୁ ଭୁଲି ଯାଉଛେ, ବୃକ୍ଷ କାଟୁଛେ। ବର୍ତ୍ତମାନ ସବୁ କଂକ୍ରିଟ ଜଙ୍ଗଲ ହେଲାଣି ସବୁଆଡ଼େ, ପ୍ରକୃତ ଜଙ୍ଗଲକୁ ଧ୍ୱଂସ କରି। କ'ଣ ପାଇଁ ନା ଆମେ ସବୁ ମାଛ ମାଂସ ଖାଉଛେ ନା, ଏଇଥିପାଇଁ। କାହିଁକି ନା ଏଇ ବୃକ୍ଷ ଆମକୁ ସବୁ ଦିଏ, ଫଳ ଦିଏ। ଭଗବାନ କହିଛନ୍ତି, ଫଳ ଫୁଲ ଶାଗ ଦଧି ଦୁଧ ବାଛି ଅମୃତ ମଣୋହି ତୋ ପାଇଁ ରଖିଛି। ମଦ ଗଞ୍ଜା ଖାଇ ରୋଗ କିଣୁ ତୁହି କରୁ ପୁଣି ଜୀବବଧ। ଆମେ ଏସବୁ କରୁଛେ। ତେଣୁ ପ୍ରଚେତାଗଣ କ୍ଷାନ୍ତ ହେଲେ, ବନସ୍ପତି ପୁଣି କଅଁଳିଲା। ତେଣୁ ବୃକ୍ଷମାନେ ଗୋଟେ ଝିଅକୁ ପାଳିଥିଲେ, ତାଙ୍କର ଗୋଟେ କନ୍ୟା ଥିଲା, ତାକୁ ବାର୍ଖୀ କନ୍ୟା କୁହାଯାଏ। ଏ ବାର୍ଖୀ କନ୍ୟାକୁ 10 ଜଣ ପ୍ରଚେତାଙ୍କୁ ବାର୍ଖୀ କନ୍ୟାଙ୍କ ସହିତ ବିବାହ କରାଇଲେ ଏଇ ବୃକ୍ଷମାନେ, ବନସ୍ପତିମାନେ। ତେଣୁ ଏଇ ଉପାଖ୍ୟାନ ଆମକୁ ଶିକ୍ଷା ଦେଉଛି ଯେ ପରିବେଶ ଆମ ପାଇଁ ନିହାତି ଦରକାର ଆଉ ବୃକ୍ଷ ଆମ ପାଇଁ ନିହାତି ଦରକାର। ଜୟ ହିନ୍ଦ।